ଭାଇ, କେ ଭଗବାନକୁ ପ୍ରାର୍ଥନା କରିବି ମୁଁ ଜାଣୁନାହିଁ। ମୋ ପାଖେ ଉତ୍ତର। ସୁନ୍ଦର ପ୍ରଶ୍ନ ପଚାରିଲେ ବାବୁ, ବହୁତ ଖୁସି ଲାଗିଲା। ଦେଖନ୍ତୁ, ତମେ ପଚାରିଲ, ତମେ ଛୋଟ ହେଇଛ, କିଛି ଜାଣିନ, କିନ୍ତୁ କେଉଁ ଭଗବାନଙ୍କୁ ପାଳିବି ବୋଲି ଆପଣ ପଚାରିଲେ। କିନ୍ତୁ ଆଜିକା ବ୍ୟକ୍ତିମାନେ, କିଛି ଲୋକ କୁହନ୍ତି, ଆପଣ ଏକ ଈଶ୍ୱର, ଦ୍ୱିତୀୟ ନାସ୍ତି, ତାକୁ ହିଁ ସମ୍ମାନ ଦିଅନ୍ତୁ। ସେ ମନ୍ଦିର ଯାଇକି ଆପଣ ନଡ଼ିଆ ନିଅନ୍ତୁ, କଦଳୀ ନିଅନ୍ତୁ, ଯେତେ ଆପଣ ସକାଳେ ସନ୍ଧ୍ୟା କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଆପଣ ଏକ ଈଶ୍ୱରକୁ ଜଣକୁ ଭଲ ପାଇଲେ ହେଇପାରିବ ନାହିଁ। ଶୁଣନ୍ତୁ, ସତ୍ୟ ସନାତନ ଧର୍ମରେ ଗୋଟେ କୁହା ହେଇଛି, 33 ଉଚ୍ଚକୋଟି ଦେବତାକୁ ସମ୍ମାନ ଦେବାକୁ ପଡ଼ିବ। କିନ୍ତୁ ଆଜିକା ଲୋକ କିଛି କହିବେ, ଆଉ ଦେବତା କୁଆଡ଼େ ଅଛନ୍ତି? ଭଗବାନ ତ ଏକ, ଏକ ଈଶ୍ୱର, ଦ୍ୱିତୀୟ ନାସ୍ତି, କେହି ନାହାନ୍ତି, ହେଲେ ଆହୁରି ଭଗବାନ କୁଆଡ଼େ ଆସିଲା? ଏସବୁ କିଛି ଯୁକ୍ତି କରନ୍ତି। କିନ୍ତୁ ମୁଁ ଗୋଟେ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ଆଚ୍ଛା, ଏକ ଈଶ୍ୱରକୁ ଆପଣ ଭଲ ପାଉଛନ୍ତି, ଆପଣ ସକାଳେ ସନ୍ଧ୍ୟା ଆପଣ ପ୍ରାର୍ଥନା କରୁଛନ୍ତି। ଆଚ୍ଛା, ଭଗବାନଙ୍କୁ ପ୍ରାର୍ଥନା କରିକି ମଧ୍ୟ ମଣିଷକୁ ହତ୍ୟା କରୁଥିବେ ବୋଲେ ଚଳିବ କି ନା? ଗୋରୁ ଗାଈକୁ ହତ୍ୟା କରୁଥିଲେ ଚଳିବ କି ନା? ତେଣୁ ସେଇଟା ଉତ୍ତର କୁହାହେଇଛି ସନାତନ ଧର୍ମରେ, ମଣିଷ ବି ଗୋଟେ ଦେବତା, ଗାଈ ବି ଗୋଟେ ଦେବତା, ଝିଟିପିଟି ମଧ୍ୟ ଗୋଟେ ଦେବତା। ସମସ୍ତଙ୍କୁ ଆମେ ଭଗବାନ ରୂପେ ଦେଖିବାଟା କୁହାଯାଉଛି, 33 ଉଚ୍ଚକୋଟି ଦେବତା ଅଛନ୍ତି ବୋଲିକି। କିନ୍ତୁ ଆଜିକା ବ୍ୟକ୍ତିମାନେ କିଛି ପ୍ରଶ୍ନ କରନ୍ତି ଯେ ଏକ ଈଶ୍ୱର, ଆଉ କେଉଁ ଭଗବାନ ନାହାନ୍ତି। ନା, ଏଇଟା ଭୁଲ। ସବୁ ସବୁ ଜୀବମାନଙ୍କୁ ଭଲ ପାଇବା ଆମର ମଣିଷର ପ୍ରାକୃତିକ ଧର୍ମର ନିୟମ। ଜୟ ଜଗନ୍ନାଥ।